ଗୋବିନ୍ଦ ସିକଦାର ବ୍ଲଗ୍କୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଆପଣମାନେ କମେଣ୍ଟ କରନ୍ତୁ ମୋର ଇଏ ପ୍ରଥମ ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା। ଜୟ ଜଗନ୍ନାଥ ବନ୍ଧୁମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ଗୋବିନ୍ଦ ସିକଦାର ଭ୍ଲଗ୍ ଚ୍ୟାନେଲରେ। ଆଉ ଆଜି ଯେଉଁ ଭ୍ଲଗ୍ ଆପଣମାନେ ଦେଖୁଛନ୍ତି, ଇଏ ହେଲା ମୋର ଓଡ଼ିଆରେ ୟୁଟ୍ୟୁବରେ ମୋର ଲାଇଫ୍ର ପ୍ରଥମ ଭ୍ଲଗ୍। ଆପଣ ଯେଉଁ ସ୍ଥାନ ଦେଖୁଛନ୍ତି, ଆମ ଓଡ଼ିଶାର କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ୍ ମା ଦରିଆ ରାମଚଣ୍ଡୀ ପୀଠରେ ମୁଁ ସକାଳେ ଆସିଛି। ମୋ ମା ବି ଆସିଛନ୍ତି। ଆମେ ଆଜି ମଙ୍ଗଳବାର ମାଙ୍କ ପୂଜା କରିବାକୁ ଆସିଛୁ ମାଙ୍କୁ ନେଇ। ତ ଆସନ୍ତୁ, ଆମେ ଚାରିପାର୍ଶ୍ୱ ବୁଲି ଦେଖିବା, ତାପରେ ତାପରେ ମାଙ୍କର ଦର୍ଶନ କରିବା। ଯେମିତି ଆପଣମାନେ ଦେଖୁଛନ୍ତି, ମୁଁ ଇଏ ହେଲା ପୂର୍ବ ପାର୍ଶ୍ୱ। ପୂର୍ବ ପାର୍ଶ୍ୱ ହେଲେ ମୁଁ ଦକ୍ଷିଣ ପାର୍ଶ୍ୱର ଗେଟ୍ରୁ ମୁଁ ଭିତରେ ପ୍ରବେଶ କରିଛି। ଆଉ ଏପଟେ ଆପଣଙ୍କର ପଶ୍ଚିମ ପାର୍ଶ୍ୱର ଗେଟ୍, ଭିତରରୁ ବାହାର ଆଡ଼େ ଏମିତି ଦିଶେ। ଦେଖୁଛନ୍ତି, ଭିତରରୁ ବାହାର ଆଡ଼େ ଏମିତି ଦିଶେ। ମାଙ୍କର ଏକ ସୁନ୍ଦର ଦୃଶ୍ୟ କରାଯାଇଛି। ଚାଲନ୍ତୁ, ଆମେ ଭିତରୁ ବାହାର ଆଡ଼କୁ ଯିବା। ଯେମିତି କହୁଥିଲି, ଆମେ ଭିତରୁ ବାହାର ଆଡ଼କୁ ଆସିଛେ। ତ ବାହାର ଆଡ଼ର ଦୃଶ୍ୟ ଏମିତି ଥିଲା କିଛି। ଆସନ୍ତୁ, ଆମେ ବୁଲିବା। ମୁଁ ଯେତେବେଳେ ଆସିଛି, ଆପଣଙ୍କର ଏଇ ରାସ୍ତାରୁ, ଏଇ ଯେଉଁ ସାମ୍ନାରେ ଦେଖୁଛନ୍ତି ଟ୍ରାକ୍ଟର ପାସ୍ ହେଉଛି, ସେଇ ରାସ୍ତାରୁ ଆସି ଏଇ ରାସ୍ତାରେ ମୁଁ ଓହ୍ଲେଇ ଯାଇକି ମାଆଙ୍କର ମନ୍ଦିର ଦକ୍ଷିଣ ପାର୍ଶ୍ୱ ଗେଟ୍ରୁ ଭିତରେ ପ୍ରବେଶ କରିବା ପରେ ଏଇ ଭିତର ଆଡ଼ୁ ଆସିଛି। ଆଉ ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ମାଆଙ୍କର ଯେଉଁ ପଶ୍ଚିମ ଆଡ଼ର ଗେଟ୍। ତ ଏପଟୁ ଦେଖୁଛନ୍ତି, ଆଉ ପଣ୍ଡିତଜୀ ବି ଅଛନ୍ତି। ପଣ୍ଡିତଜୀ ଯାଉଛନ୍ତି ଭିତରେ। ପଣ୍ଡିତଜୀଙ୍କ ସହିତ ବି ଆମେ ସାକ୍ଷାତକାର କରିବା, କଥାବାର୍ତ୍ତା ହେବା। ତ ଏଇ ସାଇଡ଼ରୁ ଆପଣମାନେ ଦେଖୁଛନ୍ତି ମାଆଙ୍କର ମନ୍ଦିର ନାଁ ଲେଖା ହେଇଛି, ମା ଦରିଆ ରାମଚଣ୍ଡୀ ପୀଠ। ମା ଭଗବତୀ ଦୁର୍ଗା ମା ଅଛନ୍ତି। ଏଇ ଦେଖନ୍ତୁ ମହିଷାମର୍ଦିନୀ ମାଙ୍କର ରୂପ। ତ ଆପଣମାନେ ଅନୁମାନ କରିପାରିବେ ମାଙ୍କ ପୀଠ। ଚାଲନ୍ତୁ, ଆପଣମାନଙ୍କୁ ନେଇକି ଭିତରେ ଯାଉଛି। ତ ମାଙ୍କ ମନ୍ଦିରରେ ପ୍ରବେଶ ପୂର୍ବରୁ ଦୁଇପଟେ ଏମିତି ସୁନ୍ଦର ଦୃଶ୍ୟ କରାଯାଇଛି। ଏପଟେ ଦେଖନ୍ତୁ, ଏପଟେ ବି ଜୁମ୍ କରିକି ଆପଣଙ୍କୁ ଦେଖେଇବି। ଏପଟେ ଦେଖନ୍ତୁ, ହେଲା, ଦେଖନ୍ତୁ କେତେ ସୁନ୍ଦର ଦୃଶ୍ୟ କରାଯାଇଛି। ଆଉ ଏପଟେ ତାଙ୍କର ଦାସୀ, ଦୁଇପଟେ ମାଙ୍କର ଦାସୀ। ଚାଲନ୍ତୁ, ଆମେ ପୁଣି ଭିତରକୁ ଯିବୁ। ଆପଣମାନେ ଭିଡ଼ିଓରେ ରହିକି ଗୋବିନ୍ଦ ସିକଦାର ବ୍ଲଗ୍କୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଆପଣମାନେ କମେଣ୍ଟ କରନ୍ତୁ ମୋର ଇଏ ପ୍ରଥମ ଭ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା। ମାଆଙ୍କ ମନ୍ଦିର ପଛପଟରୁ ଆପଣମାନଙ୍କୁ ନେଇକି ଯିବି। ମା ରାମଚଣ୍ଡୀ ଅଫିସ୍, ଗୌର ନିତାଇ ପ୍ରଭୁ ଅଛନ୍ତି। ଆଉ ଏପଟେ ଏପଟେ ଭିତରେ ଭାଣ୍ଡାରୀ ଘର, ଏପଟେ ମା ଜାନକୀ, ମହାପ୍ରଭୁ ଶ୍ରୀରାମ, ଲକ୍ଷ୍ମଣ ଆଣ୍ଡ ହନୁମାନ ମହାବୀର। ତ ଆପଣମାନେ ଯେଉଁ ସ୍ଥାନ ଦେଖୁଛନ୍ତି, ମୁଁ ଆପଣମାନଙ୍କୁ କହିବାକୁ ଭୁଲି ଯାଇଛି, ଏଠି ସବୁ ବର୍ଷ ପଣା ସଂକ୍ରାନ୍ତିରେ ମାଆଙ୍କର ଝାମୁ ଯାତ୍ରା ହୁଏ 8 ଦିନ ବ୍ୟାପୀ। ଆଉ ଏପଟେ ଯେଉଁ ଦେଖୁଛନ୍ତି, ମାଆଙ୍କ ପିଠରେ ବେଦୀ, ଯେଉଁଠି ବିବାହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୁଏ। ଏପଟେ ଦେଖିଛନ୍ତି, ଜିଲ୍ଲା ଗ୍ରାମ ଉନ୍ନୟନ ସଂସ୍ଥା, କେନ୍ଦ୍ରାପଡ଼ା ପଞ୍ଚାୟତ ସମିତି, ମହାକାଳପଡ଼ା ପଞ୍ଚାୟତ, ରାମନଗର ପ୍ରକଳ୍ପ, ଶ୍ରୀ ମା ରାମଚଣ୍ଡୀ ମନ୍ଦିର। ତ ଆପଣମାନେ ଦେଖୁଛନ୍ତି, ଏପଟେ ଯେଉଁ ଦେଖୁଛନ୍ତି, ଏପଟେ ଏପଟେ ଯେଉଁ ବିବାହ ମଣ୍ଡପ ପାଇଁ ଦୁଇଟି ରୁମ୍ ଅଛି, ଯେଉଁଠି ବରବଧୂ ଦୁଇପଟେ ରୁହନ୍ତି, ଗେଷ୍ଟ ଆସିକି ରୁହନ୍ତି। ଏପଟେ ଦେଖୁଛନ୍ତି ମାଆଙ୍କ ପିଠିରେ ଆହୁରି ଏଠି ମିଟିଂ କରିବା ପାଇଁ ହଲ୍ ଗୋଟେ ଅଛି। ଆପଣଙ୍କର ଏଠି ଓପେନ୍ ମିଟିଂ ବି ହେଇପାରିବ। ବହୁତ ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ। ଏବେ କିଛି ଜାଣି ହେଉନି। ହଁ, ବର୍ତ୍ତମାନ ଆପଣମାନେ ଏପଟେ ଯେଉଁ ଦେଖୁଛନ୍ତି, ଇଏ ଦୀର୍ଘ ବର୍ଷର, କେତେ ବର୍ଷର ଯେ ଗଛ ଆମେ କହିପାରିବୁନୁ। ଦେଖିଲେ ଅନୁମାନ କରିପାରିବେ, ବିଶାଳ ବୃକ୍ଷ। ତ ଆପଣମାନଙ୍କ ପାଖରେ ମୁଁ ଆଗ୍ରହ କରିବି, ଆପଣମାନେ ଭିଡ଼ିଓରେ ରହି ମାଙ୍କ ପିଠିରେ ଆପଣ ଭ୍ରମଣ କରନ୍ତୁ ଭିଡ଼ିଓ ମାଧ୍ୟମରେ। ଆଉ ଯାହା ବି ଆପଣଙ୍କର କାମନା ଅଛି, ମାଙ୍କୁ ସ୍ମରଣ କରି କୁହନ୍ତୁ ମାଙ୍କ ବିଷୟରେ। ଆଉ ପଦେ ମୁଁ କହୁଛି, ଏଇ ଯେଉଁ ପୋଖରୀ ଆପଣମାନେ ଦେଖୁଛନ୍ତି, ଇଏ ପୋଖରୀରେ କୁମ୍ଭୀର ଥିଲା। ଆଉ ଅତୀତରୁ ଗୁରୁଜନମାନେ, ଯେଉଁ ବୟସ୍କ ବୟୋଜ୍ୟେଷ୍ଠମାନେ, ସେମାନେ କହି ଆସିଛନ୍ତି, ମାଆଙ୍କ ମହିମା ଏତେ ଅପାର। ଆମେ ଏଇ ଭିଡ଼ିଓରେ ଏତିକି କହିପାରିବାନି, କାହିଁକି ନା ସେ ବିଶ୍ୱ ମାନେ ବଡ଼ ପ୍ରସଙ୍ଗ। ମାଆଙ୍କ ଏ ଏଇ ଯେଉଁ ପୋଖରୀ ଦେଖୁଛନ୍ତି, ଏ ପୋଖରୀରେ କୁମ୍ଭୀର ଥିଲା ଆଉ ଏଇଠୁ ନଦୀ ଅଳ୍ପ ବାଟ। ତ ମାଆଙ୍କର ନାଁ ଦରିଆ ରାମଚଣ୍ଡୀ କାହିଁ ପଡ଼ିଛି ଆଉ କ'ଣ ଭଲ ମନ୍ଦ, ସେ ବିଷୟରେ ବି ଆପଣମାନଙ୍କ ସହିତ ମୁଁ ଚର୍ଚ୍ଚା କରିବି। ମୁଁ ଚାହୁଁନି ଏ ଭିଡ଼ିଓ ଲମ୍ବା ହେଇଯାଉ, ମୋର ପ୍ରଥମ ଭ୍ଲଗ୍। ତ ଆପଣମାନେ ଦେଖୁଛନ୍ତି, ଯେହେତୁ ସକାଳ ଟାଇମ୍, ମାଆଙ୍କ ପିଠିରେ ଆସିଛି ଆଉ ଭିଡ଼ିଓଟି ସମ୍ପୂର୍ଣ୍ଣ ମଙ୍ଗଳବାରରୁ ଷ୍ଟାର୍ଟିଂ। ମଙ୍ଗଳବାର ମାଆଙ୍କ ବାର, ମଙ୍ଗଳବାର ମହାବୀର ହନୁମାନଙ୍କର ବାର। ଆସନ୍ତୁ, ଆମେ ଆଉ ଗୋଟେ ଦୃଶ୍ୟ ଆପଣମାନଙ୍କୁ ଦେଖେଇବୁ। ବନ୍ଧୁବର୍ଗ, ଦେଖନ୍ତୁ, ଏଇ ଯେଉଁ ଯେ ଜାଗା ଦେଖୁଛନ୍ତି, ଏଇ ଜାଗାରେ ହିଁ ଝାମୁ ଯାତ୍ରା ହୁଏ। ଏଇଠି ଅଗ୍ନି ମାନେ ଅଗ୍ନିକୁଣ୍ଡ ହୁଏ। ତା ଉପରୁ ଭକ୍ତ ଯେଉଁ ଥାଆନ୍ତି, ସେ ଚାଲିକି ଯାଆନ୍ତି, ତାପରେ ମାଆଙ୍କ ମନ୍ଦିରରେ ପ୍ରବେଶ କରନ୍ତି। ଆସନ୍ତୁ, ଆମେ ଯିବା, ମାଆଙ୍କର ଦର୍ଶନ କରିବା। ଜୟ ମା। ଆସନ୍ତୁ, ଆମେ ମାଆଙ୍କର ଜୟ ମା ଦରିଆ ରାମଚଣ୍ଡୀ। ଭଲ ଅଛନ୍ତି? ଦେଖନ୍ତୁ, ଆମର ପଣ୍ଡିତଜୀ ଅଛନ୍ତି। ଆମେ ଟିକେ ଜାଣିବା ମାଆଙ୍କ ବିଷୟରେ। ଠିକ୍ ଅଛି, ମାଆଙ୍କର ଦର୍ଶନ କରିବା। ଜୟ ମା ଦରିଆ ରାମଚଣ୍ଡୀ। ତ ଆପଣମାନେ ଭଲସେ ଜାଣୁଛନ୍ତି, ମାଆଙ୍କର ବାହନ ସିଂହ। ତ ମାଆଙ୍କ ମନ୍ଦିର ଭିତରେ ପ୍ରବେଶ କରିବା ପୂର୍ବରୁ ଦୁଇ ପଟେ, ଡାହାଣ ପଟେ ଏବଂ ବାମ ପଟେ, ଦୁଇ ପଟେ ସିଂହ। ଆଉ ଯେଉଁ ଭକ୍ତମାନେ ମନରେ ଇଚ୍ଛା ନେଇକି ଆସନ୍ତି ମାଆଙ୍କ ପାଖରେ ମାନସିକ କରିବା ପାଇଁ, ଏଇଠି ଏଇ ଗଛରେ ଏମିତି ବାନ୍ଧିକି ଯାଆନ୍ତି। ତାହେଲେ ବନ୍ଧୁମାନେ, ଆମେ ଯେମିତି କହୁଥିଲୁ, ଆମେ ଆସିଥିଲୁ ମାଆଙ୍କର ଦକ୍ଷିଣ ପାର୍ଶ୍ୱର ଗେଟ୍ରୁ ଆଉ ସିଏ ଥିଲା ପଶ୍ଚିମ ପାର୍ଶ୍ୱର ଗେଟ୍, ଆଉ ସେପଟେ ରହିଛି ଉତ୍ତର ପାର୍ଶ୍ୱର ଗେଟ୍। ଆଉ ଏଇ ଯେଉଁ ଦେଖୁଛନ୍ତି, ପୂର୍ବ ପାର୍ଶ୍ୱର ଆପଣଙ୍କର ମା ଦରିଆ ରାମଚଣ୍ଡୀ ପିଠିରେ ଆପଣଙ୍କର ପୋଖରୀ। ଆମେ ବାହାରିବୁ, ଚାଲନ୍ତୁ। ତାହେଲେ ଏଇ ଥିଲା ମା ଦରିଆ ରାମଚଣ୍ଡୀଙ୍କର ପୀଠ। ଆଶା କରିବି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଧନ୍ୟବାଦ ଆପଣମାନଙ୍କୁ।